ଭିଜିଲାନ୍ସ ଜାଲ୍ ନେ ବିଜେପୁର ବିଡ଼ିଓ ପଦ୍ମନାମ ସାମନ୍ତ ଭଡ଼ା ଗାଡ଼ି ନେ ଟଙ୍କା ନେଇକରି ଭୁବନେଶ୍ୱର ଯାଉଥିବା ବେଳେ ଧରଲା ଭିଜିଲାନ୍ସ ଗାଡ଼ିଟି 3,51,000 ଟଙ୍କା ନେଇକରି ଯାଉଥିଲେ ବ୍ଲକ ଅଧିକାରୀ ଆଡମିଟ୍ କାର୍ଡ଼ଟି ଭୁଲ ତଥ୍ୟ ଲାଗି ପରୀକ୍ଷା ଦେଇନି ପାରିଲେ ଛାତ୍ରଛାତ୍ରୀ 100 ଏତକା ପରୀକ୍ଷାର୍ଥୀ ଆର୍ଆଇ ପରୀକ୍ଷା ଦେବାନୁ ବଞ୍ଚିତ ବଲାଙ୍ଗୀରନୁ ଆସିଲା ଅଭିଯୋଗ ରାଜନେ 24 ଘଣ୍ଟାତି 849 ସଂକ୍ରମିତ ଚିହ୍ନଟ 18 ବର୍ଷନୁ କମ୍ ବର୍ଗନେ 119 ସଂକ୍ରମିତ କ୍ୱାରେଣ୍ଟାଇନ୍ରୁ 491 ଲୋକାଲ୍ କେସ୍ 385 ଚିହ୍ନଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 106,503 ବୃଦ୍ଧି ସ୍ଥାୟୀ ପଥରବନ୍ଧ ନାଇଥିବାରୁ କୁଲ୍ ଖାଉଛେ ମହାନଦୀ ଟିକେ ବର୍ଷା ହେଲେ ଆତଙ୍କିତ ବୌଦ୍ଧ ଜିଲ୍ଲାର ନଦୀ କୁଲିଆ ଲୋକେ କେନେ ଚାଷ ଜମି ନଷ୍ଟ ହେଲାନ ତ ଆର୍ କେନେ ଜନବସତି ନଦୀର ଆ ଭିତରେ ପଶୁଛେ ଗାଁ ଆଜି ଜାତୀୟ କ୍ରୀଡ଼ା ଦିବସ ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ସ୍ମୃତିରେ ମନେ ପକାଉଛି ଦେଶ ସିଆଡ଼େ ଫିଟ୍ ଇଣ୍ଡିଆ ମୁଭମେଣ୍ଟକେ ପୁରିଲା 2 ବରଷ କଲିଙ୍ଗ ଷ୍ଟାଡିୟମ୍ରେ ଲଞ୍ଚ ହେଲା ହକି ଆନ୍ଥେମ୍ର ଟିଚର୍ ଆରୁ ପାଳନ ହେଉଛି ଜାତୀୟ କ୍ରୀଡ଼ା ଦିବସ ହେଲେ ରାଜନେ ନେଇ ହୋଇପାରବାର ଭିତ୍ତିଭୂମିର ବିକାଶ ଏବେ ବି ଅବହେଳିତ ଅବସ୍ଥାନେ ପଡ଼ି ରହିଛନ୍ ଖେଳାଳି ସରକାରୀ ପ୍ରୋତ୍ସାହନ କେ ଅପେକ୍ଷା